ହ୍ୟାଲୋ ଷ୍ଟୁଡେଣ୍ଟସ୍ ୱେଲକମ୍ ଟୁ ଷ୍ଟଡ଼ିଗୁରୁ ଚ୍ୟାନେଲ୍ ଏହି ଭିଡ଼ିଓରେ ଆମେ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକ ଦ୍ଵାରା କରାଯାଇଥିବା ଏକ ନୋଟିଫିକେସନ୍ ସମ୍ବନ୍ଧରେ ଦେଖିବା ତ ନୋଟିଫିକେସନ୍ଟି କାହା ବିଷୟରେ ଆସିଛି ଏବଂ ଏହାର ବେନିଫିଟ୍ କ'ଣ ଏବଂ କେଉଁମାନେ ଏହା ସୁଯୋଗ ପାଇପାରିବେ ଏହା ସମ୍ବନ୍ଧରେ ଏହି ଭିଡ଼ିଓରୁ ଆମେ ଜାଣିପାରିବା ତ ବର୍ତ୍ତମାନ ଦେଖ ପିଲାମାନେ ଇଏ ହେଉଛି ଆମର ବିଜ୍ଞପ୍ତି ନମ୍ବର ବା ଚିଠି ନମ୍ବରଟି ଆସିଛି ତ ଇଏ ହେଲା ଆମର ডেট ষোল্ল তাৰিখৰে হি আমাৰ নোটিকেচন টিচি এই নোটিকেচন টি একা পাই হৈছি সেই পৰীক্ষাৰ না হ'ল পিলা মানে পঠাণি সামন্ত গণিত মেধাৱা বা যা আমি কয় পি এম এছ টি এগাম বুলি কয় কণ কয় ন পি এম এছ টি এগাম তো বৰ্তমান আমি দেখা এই যে পি এম এছ টি এগাম কেও বয়সৰ পিলা মানে পাৰিব ଓ କେଉଁ ଶ୍ରେଣୀର ପିଲାମାନେ ଦେଇପାରିବେ ଏହାର ଆବେଦନ କରିବାର ପ୍ରଣାଳୀ କ'ଣ ଏବଂ କେଉଁ ତାରିଖ ସୁଦ୍ଧା ଏହାକୁ ଆପ୍ଲାଏ କରିବାକୁ ପଡ଼ିବ ତାହାର ସବିଶେଷ ତଥ୍ୟ ଆମେ ଏହି ଭିଡ଼ିଓରୁ ପାଇପାରିବା ତ ବର୍ତ୍ତମାନ ମୁଁ ଷ୍ଟାର୍ଟ କରୁଛି ଏହି ଏହି ନୋଟିଫିକେସନରେ କ'ଣ ସବୁ ତଥ୍ୟ ଦେଇଛି ଏତଦ୍ଵାରା ସମସ୍ତ ସ୍ୱୀକୃତିପ୍ରାପ୍ତ ଓଡ଼ିଆ ମିଡ଼ିୟମ୍ ପ୍ରାଥମିକ ଉଚ୍ଚ ପ୍ରାଥମିକ ୟୁଜି ଏମ୍ଇ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ଅଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା ବା ପି ଏମ୍ ଏସ୍ ଟି ଏକ୍ଜାମ ଦୁଇ ହଜାର ବାଇଶ ନିମନ୍ତେ ଦରଖାସ୍ତ ଅଠର ଏଗାର ଦୁଇ ହଜାର ବାଇଶରୁ ତିରିଶ ଏଗାର ଦୁଇ ହଜାର ବାଇଶ ମଧ୍ୟରାତ୍ର ମଧ୍ୟରେ ଅନଲାଇନ୍ ଜରିଆରେ ନିମ୍ନ ନିର୍ଦ୍ଦେଶକ୍ରମେ ଗ୍ରହଣ କରାଯିବ ଏଇଥିରୁ ଆମେ ଗୋଟିଏ ଜିନିଷ ଜାଣିପାରିଲେ ପିଲାମାନେ ଏହି ଯେଉଁ ପି ଏମ୍ ଏସ୍ ଟି ଏକ୍ଜାମ ପାଇଁ ପି ଏମ୍ ଏସ୍ ଟି ଏକ୍ଜାମ ପାଇଁ ଆପ୍ଲିକେସନ୍ ଷ୍ଟାର୍ଟ ହେଉଛି କେବେ ଏହି ମାସ ଅର୍ଥାତ୍ ଅଠର ନଭେମ୍ବରରୁ ଆପ୍ଲିକେସନ୍ ପ୍ରୋସେସ୍ ଷ୍ଟାର୍ଟ ହେବ ଏବଂ ଇଏ ଚାଲିବ କେଉଁ ପର୍ଯ୍ୟନ୍ତ ତିରିଶ ନଭେମ୍ବର ପର୍ଯ୍ୟନ୍ତ ଚାଲିବ ଏହି ସମୟ ସୀମା ମଧ୍ୟରେ ଯୋଗ୍ୟ କ୍ୟାଣ୍ଡିଡେଟ୍ମାନେ ବା ଯୋଗ୍ୟ ଛାତ୍ରଛାତ୍ରୀମାନେ ଆପ୍ଲାଏ କରିପାରିବେ ତ ବର୍ତ୍ତମାନ ସେକେଣ୍ଡ ଷ୍ଟେଜ୍ ଦେଖିବା କେଉଁ ବୟସର ବା କେଉଁ ଶ୍ରେଣୀର ପିଲାମାନେ ଏହାକୁ ଆପ୍ଲାଏ କରିପାରିବେ ମେଧାବୃତ୍ତି ପରୀକ୍ଷାର ପ୍ରକାର ଛାତ୍ରଛାତ୍ରୀଙ୍କ ଯୋଗ୍ୟତା ଷ୍ଟେଜ୍ ୱାନ୍ ଦୁଇଟା ଷ୍ଟେଜରେ ଏହି ଏକ୍ଜାମଟି ହୋଇଥାଏ କେବଳ ଷଷ୍ଠ ଶ୍ରେଣୀରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀଙ୍କ ନିମନ୍ତେ ଉଦ୍ଦିଷ୍ଟ ଷ୍ଟେଜ୍ ୱାନ୍ ଷ୍ଟେଜ୍ ଟୁ ହେଉଛି କେବଳ ନବମ ଶ୍ରେଣୀ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ବା ଛାତ୍ରଛାତ୍ରୀମାନଙ୍କ ପାଇଁ ଉଦ୍ଦିଷ୍ଟ ଅଟେ ଏଥିରୁ ଜାଣିପାରିଲେ ପି ଏମ୍ ଏସ୍ ଟି ଏକ୍ଜାମଟି ପିଲାମାନେ पी एम एस टी एक्जाम दुईट स्टेज हुई स्टेज वेज टू तो स्टेज टी टो क्लास पाई ना सिक्स श्रेणी ष्रेणी पालापर स्टेज टू एग्जाम टी जो अच्छी आपको केवल नाइनथ क्लास यही पर एक्जाम केवल मैथ क्वेश्चन ही आस कि आस ନାହିଁ ଓନ୍ଲି ମ୍ୟାଥ୍ର ପ୍ରଶ୍ନ ଆସିବ ତ ନେକ୍ସଟ ଦେଖିବା କିପରି ଆବେଦନ କରିବେ ପିଲାମାନେ କିପରି ଆପ୍ଲାଏ କରିପାରିବେ କେବଳ ଅନଲାଇନ୍ ଜରିଆରେ ଅନଲାଇନ୍ ଜରିଆରେ ହିଁ ଆବେଦନ ହେବ ଅଫ୍ଲାଇନ୍ ବା ହାର୍ଡ଼କପି କିଛି ପଠାଇବା ଆବଶ୍ୟକ ନାହିଁ ପଏଣ୍ଟ ନମ୍ବର ଥ୍ରୀ ଦେଖିବା କେଉଁ ଅଧିକାରୀଙ୍କ ଜରିଆରେ ଆବେଦନ କରିବେ ପି ଏମ୍ଏସ୍ଟି ଏକ୍ଜାମ କିପରି ଆବେଦନ କରିପାରିବେ ବା କେଉଁ ଅଫିସରଙ୍କ ଜରିଆରେ ଏହାକୁ ଦେଇହେବ ସିଏ କହୁଛି ଯେ ଆର ପଏଣ୍ଟ ଦୁଇଟା ଦେଇଛି ଫାଷ୍ଟ ଦେଇଛି ବ୍ଲକ୍ ଏଜୁକେସନ୍ ଅଫିସର କେବଳ ଷ୍ଟେଜ୍ ୱାନ୍ ପରୀକ୍ଷା ନିମନ୍ତେ ସେମାନଙ୍କ ଅଧୀନରେ ଥିବା ପ୍ରାଥମିକ ଉଚ୍ଚ ପ୍ରାଥମିକ ୟୁଜି ଏମ୍ଇ ସ୍କୁଲରେ ଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଷ୍ଟେଜ୍ ଟୁ ବା ଖ ପାଇଁ ତ କ'ଣ ଦେଇଛି ଖ ପଏଣ୍ଟରେ ଦେଖିବା ହେଡ଼୍ ଅଫ୍ ଇନ୍ଷ୍ଟିଚ୍ୟୁସନ୍ ଅଫ୍ ଷ୍ଟେଜ୍ ୱାନ୍ ଷ୍ଟେଜ୍ ଟୁ ପରୀକ୍ଷା ନିମନ୍ତେ ଉଚ୍ଚ ବିଦ୍ୟାଳୟରେ ଅଧ୍ୟୟନ କରୁଥିବା ସମ୍ପୃକ୍ତ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ପାଇଁ

বি এছা ও এছ ওডিছা ডট এট ইন ডট এ চি এ চি ডট ইন এই ৱেবছাইট জৰিয়তে পিলা মানে আবেদন কৰি পাৰিব পুনি থাকে কৈ ৰখুচি ৱেবচাইট হ'ল ডব্লু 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 ডট বি এছ ইছা ডট এট ইন ଏହାକୁ କମ୍ପ୍ୟୁଟର ସିଷ୍ଟମ୍ରେ ତୁମେମାନେ ଆପ୍ଲାଏ କରିପାରିବ ଏହାଛଡ଼ା ମୋବାଇଲ ଆଣ୍ଡ୍ରଏଡ଼ ହ୍ୟାଣ୍ଡସେଟ୍ରେ ମଧ୍ୟ ଏହି ଆପ୍ଲିକେସନ୍ଟି ଆପ୍ଲାଏ କରିହେବ ନେକ୍ସଟ ପଏଣ୍ଟ ନମ୍ବର ଫାଇଭ୍ ହେଲା ଆବେଦନ କରିବା ନିମନ୍ତେ ନିୟମାବଳୀ ଏହି ଯେଉଁ ବୋର୍ଡ଼ର ୱେବ୍ସାଇଟ୍ ଯାହାକି ଡବ୍ଲ୍ୟୁ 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 ଡଟ୍ ବି ଏସ୍ସି ଓଡ଼ିଶା ଡଟ୍ ଏସ୍ସି ଡଟ୍ ଇନ୍ରେ ଉପଲବ୍ଧ ହୋଇଛି ବୋଲି ସେ କହୁଛି ତା'ପରେ ପଏଣ୍ଟ ନମ୍ବର ସିକ୍ସ ମେଧାବୃତ୍ତି ପରୀକ୍ଷା ନିମନ୍ତେ ଛାତ୍ରଛାତ୍ରୀଙ୍କୁ କୌଣସି ପରୀକ୍ଷା ଫିସ୍ ଦାଖଲ କରିବାକୁ ପଡ଼ିବ ନାହିଁ ବୋଲି ସେ କହୁଛି ଏବଂ ଲାଷ୍ଟ ପଏଣ୍ଟଟି କ'ଣ କହିଲା ମେଧାବୃତ୍ତି ପରୀକ୍ଷାର ଧାର୍ଯ୍ୟ ତାରିଖ ଧାର୍ଯ୍ୟ ତାରିଖ ପରବର୍ତ୍ତୀ ବିଜ୍ଞପ୍ତି ଜରିଆରେ ଜଣାଇ ଦିଆଯିବ ମାନେ ଯେଉଁ ଏକ୍ଜାମ ଡେଟ୍ଟା ନେକ୍ସଟ ଆଉଥରେ ଗୋଟିଏ ନୋଟିଫିକେସନ୍ ବୋର୍ଡ଼ କରିବ ସେଇଥିରେ ସେ ଅବଗତ କରାଇବେ ବୋଲି ଜଣାଇବାକୁ ଚାହୁଁଛନ୍ତି ତ ଇଏ ଥିଲା ପିଲା ଆମର ବୋର୍ଡ଼ ଅଫ୍ ସେକେଣ୍ଡରୀ ଏଜୁକେସନ୍ କଟକ ଦ୍ଵାରା କରାଯାଇଥିବା ଏକ ନୋଟିଫିକେସନ୍ ବୋର୍ଡ଼ ଅଫ୍ ସେକେଣ୍ଡରୀ ଏଜୁକେସନ୍ ଦ୍ୱାରା କରାଯାଇଥିବା ଏକ ନୋଟିଫିକେସନ୍ ଯେଉଁ ନୋଟିଫିକେସନ୍ ମାଧ୍ୟମରେ ଷଷ୍ଠ ଏବଂ ନବମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ଠାରୁ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା ନିମନ୍ତେ ଦରଖାସ୍ତ ଆହ୍ୱାନ ବା ଆବେଦନ ପାଇଁ ନୋଟିଫିକେସନ୍ ହେଇଛି ତ ଯେଉଁ ପିଲାମାନେ ଷଷ୍ଠ ଆଉ ନବମ ଶ୍ରେଣୀରେ ପାଠ ପଢ଼ୁଛନ୍ତି ନିଶ୍ଚିତ ରୂପେ ଆପ୍ଲାଏ କର ଆଉ ଏକ୍ଜାମ ଦିଅ ଏକ୍ଜାମରେ ମଧ୍ୟ ଭଲ କରି ବୃତ୍ତି ପାଇବା ପାଇଁ ମଧ୍ୟ ଚେଷ୍ଟା କର ତ ଯଦି ନିଶ୍ଚିତ ରୂପେ ଯଦି ଭିଡ଼ିଓଟି ଭଲ ଲାଗିଥିବ ନିଶ୍ଚିତ ଗୋଟିଏ ଲାଇକ୍ କର ଆଉ ସେୟାର୍ କରିବା ସହିତ ଚ୍ୟାନେଲ୍ଟିକୁ ମଧ୍ୟ ସବସ୍କ୍ରାଇବ୍ କର ଧନ୍ୟବାଦ